भाई मुझे गोटे जगह रही पारि ये करदेवी सी करदेवी बट सिचुएसनटा जब मो संगे है मत निजक के खराब लगे कि कौन कह आप सिचुएसन जमी मत जाबुड़ा मारी ना ଏବେ ବି ଦେହ ଗରମ ଅଛି ମାନେ କେମିତି କହିବି ଆପଣଙ୍କୁ ମନ ଅଛି ମୁଁ କାଲି କିଛି କ'ଣ କହିଥିଲି ଆପଣମାନଙ୍କୁ କ୍ଲିପ୍ଟା ପକାଉଛି ଆପଣ ଭଲସେ ଦେଖନ୍ତୁ ଚାଲନ୍ତୁ ମୁଁ ବାହାରକୁ ପଳେଇ ଆଇଲି କାହିଁକିନା ଘରେ ଏତେ ବସିକି ନିଜକୁ ସଫୋକେଟେଡ୍ ଫିଲ୍ ହେଉଥିଲା କି ଭାଇ ମୁଁ କହୁଥିଲି ମୁଁ ଘରେ ମୁଁ ମାନେ କ'ଣ ମୁଁ ୱାନ୍ ଟାଇପ୍ରେ ଗୋଟେ ଜାଗାରେ ମୁଁ ରହିପାରିବିନି ହେଲା ମୋତେ ଏମିତି ପିଲା ହେଲା ମୋତେ ଗୋଟେ ଜାଗା ତୁ କାମ କରେ ମୁଁ ଗୋଟେ ଜାଗାରେ କାମ କରିପାରିବିନି ମୋତେ ଭାଇ ଫ୍ରିଡ଼ମ୍ ଦରକାର ଭାଇ ମୁଁ ଆଇ ଏମ୍ ଏ ଲିଭିଂ ବାର୍ଡ जो मैंने चिकेन पॉक्स हाड़ा भाई माँ लगती या बड़ माँ लगती जो कहती तमाम